ଓମ୍ ଶାନ୍ତି। ଆଜି 14/5/2026ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ଯେପରି ପ୍ରେମର ସାଗର ଅଟନ୍ତି, ତାଙ୍କ ଭଳି ପ୍ରେମ ଦୁନିଆରେ କେହି ବି କରିପାରିବେ ନାହିଁ। ସେହିପରି ତୁମେ ପିଲାମାନେ ମଧ୍ୟ ପିତାଙ୍କ ସମାନ ହୁଅ, କାହାକୁ ବି ନାରାଜ କର ନାହିଁ। ପ୍ରଶ୍ନ: କେଉଁ ପ୍ରକାରର ବିଚାର ଚାଲୁଥିଲେ ଖୁସିର ନିଶା ସଦାସର୍ବଦା ଚଢ଼ି ରହିଥିବ? ଉତ୍ତର: ବର୍ତ୍ତମାନ ଆମେ ଜ୍ଞାନରତ୍ନ ଦ୍ୱାରା ନିଜର ଝୋଲା ଭରପୁର କରୁଛୁ। ଏହା ପରେ ଏହି ସବୁ ଖଣିଗୁଡ଼ିକ ମଧ୍ୟ ଭରପୁର ହୋଇଯିବ। ସତ୍ୟଯୁଗରେ ଆମେ ସୁନାର ମହଲ ତିଆରି କରିବୁ। 2 ନମ୍ବର, ଆମର ଏହି ବ୍ରାହ୍ମଣ କୁଳ ସବୁଠାରୁ ଉତ୍ତମ କୁଳ ଅଟେ। ଆମେ ସଚ୍ଚା ସଚ୍ଚା ସତ୍ୟନାରାୟଣଙ୍କର କଥା ବା ଅମର କଥା ଶୁଣୁଛୁ ଏବଂ ଅନ୍ୟମାନଙ୍କୁ ଶୁଣାଉଛୁ। ଏଭଳି ଚିନ୍ତନ ଚାଲୁଥିଲେ ଖୁସିର ନିଶା ଚଢ଼ି ରହିବ। ମୁଖ୍ୟ ସାର, 1 ନମ୍ବର, କୌଣସି ବି ଓଲଟା ସିଧା କଥା ଉପରେ ବିଶ୍ୱାସ କରିବାର ନାହିଁ। ଯାହା କିଛି ବି ଓଲଟା ପାଠ ଅର୍ଥାତ୍ ଓଲଟା ଜ୍ଞାନ ଶୁଣିଛ, ସେ ସବୁକୁ ଭୁଲି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, କେବଳ ଆଶୀର୍ବାଦ ଆଧାରରେ ଚାଲିବାର ନାହିଁ, ନିଜକୁ ପବିତ୍ର ମଧ୍ୟ କରିବାକୁ ହେବ। ପ୍ରତ୍ୟେକ ପାଦରେ ବାବାଙ୍କୁ ଅନୁସରଣ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ, କାହାକୁ ନାରାଜ କରିବାର ନାହିଁ। ଆଜିର ବରଦାନ: ସଚ୍ଚା ଲଗନ ଆଧାରରେ ଅନ୍ୟ ସଙ୍ଗଗୁଡ଼ିକୁ ଛାଡ଼ି ଜଣକ ସଙ୍ଗରେ ଯୋଡ଼ି ହେଉଥିବା ସମ୍ପୂର୍ଣ୍ଣ ବିଶ୍ୱସ୍ତ ଭବ। ସଚ୍ଚା ଲଗନ ଆଧାରରେ ଅନ୍ୟ ସଙ୍ଗଗୁଡ଼ିକୁ ଛାଡ଼ି ଜଣକ ସଙ୍ଗରେ ଯୋଡ଼ି ହେଉଥିବା ସମ୍ପୂର୍ଣ୍ଣ ବିଶ୍ୱସ୍ତ ଭବ। ସମ୍ପୂର୍ଣ୍ଣ ବିଶ୍ୱସ୍ତ ସେମାନଙ୍କୁ କୁହାଯିବ, ଯେଉଁମାନେ ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ବାବାଙ୍କର କର୍ତ୍ତବ୍ୟ ବା ବାବାଙ୍କର ମହିମା, ବାବାଙ୍କର ଜ୍ଞାନ ବ୍ୟତୀତ ଅନ୍ୟ କିଛି ବି ଦେଖାଯାଉ ନାହିଁ। ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ବୁଦ୍ଧିର ଲଗନ ଯଦି ସର୍ବଦା ଜଣଙ୍କ ସହିତ ଲାଗି ରହିଥିବ, ତେବେ ଅନେକ ସଙ୍ଗର ରଙ୍ଗ ଲାଗିପାରିବ ନାହିଁ। ସେଥିପାଇଁ ତୁମେମାନେ ପ୍ରତିଜ୍ଞା ହେଲା, ଅନ୍ୟ ସବୁ ସଙ୍ଗକୁ ଛାଡ଼ି ଜଣକ ସଙ୍ଗରେ ଯୋଡ଼ି ହେବୁ। ତେବେ ଏହି ପ୍ରତିଜ୍ଞାକୁ ପାଳନ କରିବାର ଅର୍ଥ ସମ୍ପୂର୍ଣ୍ଣ ବିଶ୍ୱସ୍ତ ହେବା। ସ୍ଲୋଗାନ: ସତ୍ୟତା ରୂପୀ ସ୍ଥିତିରେ ପରିସ୍ଥିତି ରୂପୀ ଦେହବାନ। ସତ୍ୟତା ରୂପୀ ସ୍ୱସ୍ଥିତି ପରିସ୍ଥିତି ଗୁଡ଼ିକ ଭିତରେ ମଧ୍ୟ ସମ୍ପୂର୍ଣ୍ଣ କରିଦେବ। ଇଏ ଅବ୍ୟକ୍ତ ଇସାରା। ସର୍ବଦା ଅଚଲ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଆମେ ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ, ଏହି କଥା ସ୍ମୃତିରେ ରହିବା ଦ୍ୱାରା ଅବସ୍ଥା ଏକରସ ହୋଇଥାଏ। ଯେତେବେଳେ ଜଣକ ସହିତ ସମ୍ବନ୍ଧ ରହିଥାଏ, ସେତେବେଳେ ତୁମର ଅବସ୍ଥା ମଧ୍ୟ ଏକରସ ଅର୍ଥାତ୍ ସ୍ଥିର ରହିଥାଏ। ଯଦି ଅନ୍ୟ କେଉଁଠାରୁ ବି ସମ୍ବନ୍ଧର ଆକର୍ଷଣ ଆସିଲା, ତେବେ ଏକରସ ଅବସ୍ଥା ରହିପାରିବ ନାହିଁ। ତେଣୁ ଏକରସ ଅବସ୍ଥା ନିର୍ମାଣ କରିବା ପାଇଁ ଜଣକ ବ୍ୟତୀତ ଅନ୍ୟ କିଛି ବି ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଓମ୍ ଶାନ୍ତି।